महिला मु असुरक्षित सतरे मुठिकार सांसद मु महिला सांसद आ कह जे विगत घटना को आधार करी जे मु महिला मु राज्य सरकार को निशाना कले सांसद अपराजिता षडंगी अपराजिता कहिले मु महिला सांसद मु सुरक्षित नुहे महिला मु असुरक्षित अपराजितांक परे सरकार को टार्गेट कले समीर महांती समीर कहिले लोक प्रतिनिधि अपेक्षा सचिवंक सुरक्षा पाई ओडिशा सरकार अधिक चिंतित राज्यर सुरक्षा को नहीं पुणि उठिला प्रश्न प्रश्न उठाई सरकार को सीधा सीधा निशाना कले भुवनेश्वर सांसद अपराजिता षडंगी अपराजिता कहिले मु महिला सांसद भावे सुरक्षित नुहे मोते प्रायोजित विरोध करा जाउछि मोर सुरक्षा दायित्व राज्य सरकारंकर जदि आगामी दिन में सरकार सुरक्षा रे ठिला करंती ताहाले मु धारणा देबी मु सही जगह धरना देवी एटा संसदीय क्षेत्र रे लोकों को पाई काम करिबा एटा मोर दायित्व मोर कर्तव्य से लोक माने मते बांची छंती से लोकंकर आशीर्वाद मु पाई मु आउ थरे कहिबी जे मोर सेफ्टी मोर सिक्योरिटी इज द रेस्पॉन्सिबिलिटी ऑफ द स्टेट गवर्नमेंट गणतांत्रिक प्रक्रिया रे जणे वोटर भाई किंबा भोनी निजर बहुमूल्य वोट टीए देई निजर जनप्रतिनिधि को निर्वाचित करिथांती ସେତେବେଳେ ତାଙ୍କର ଏକ୍ସପେକ୍ଟେସନ୍ ଥାଏ ଯେ ତାଙ୍କର ଭଲ ମନ୍ଦରେ ତାଙ୍କର ସୁଖ ଦୁଃଖରେ ତାଙ୍କର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କ ପାଖରେ ଛିଡ଼ା ହୋଇଥାନ୍ତି ଏବଂ ସବୁ ଭୋଟର ଭାଇ ଭଉଣୀମାନଙ୍କର ସେଇ ଅଧିକାର ଅଛି ଦେ ହାଭ୍ ଗଟ୍ ଅଲ୍ ଦି ରାଇଟ୍ସ ଟୁ ଆସ୍କ ଦି ଜେନୁଇନ୍ କ୍ୱେଶ୍ଚିନ୍ସ ଟୁ ଦେୟାର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅପରାଜିତାଙ୍କ ବକ୍ତବ୍ୟ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ବରିଷ୍ଠ ନେତା ସମୀର ମହାନ୍ତି ସମୀର କହିଛନ୍ତି ଲୋକ ପ୍ରତିନିଧି ଅପେକ୍ଷା ସଚିବଙ୍କ ହାଇ ସିକ୍ୟୁରିଟିକୁ ନେଇ ଓଡ଼ିଶା ସରକାରଙ୍କ ଅଧିକ ଚିନ୍ତା ସମୀର ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ସାଂସଦଙ୍କ ସୁରକ୍ଷାକୁ ଠିକ୍ କରିବା ପାଇଁ ଦାବି କରିଛନ୍ତି ସମୀର କହିଛନ୍ତି କିଛିଦିନ ହେବ ଯେଉଁଭଳି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡି ନେତାମାନେ ପ୍ରାୟୋଜିତ ଭାବେ ଦିବାଲୋକରେ ରାସ୍ତାରେ ଅତର୍କିତ ଭାବେ ଅଟକାଇବା ପାଇଁ ଚେଷ୍ଟା କରିବା ସହ ଜନକଲ୍ୟାଣକାରୀ କାର୍ଯ୍ୟକୁ ବାଧା ଦେଉଛନ୍ତି ତାହା ଠିକ୍ ନୁହେଁ ଏବଂ ଗଣତନ୍ତ୍ର ପାଇଁ ବିପଦ ଓଡ଼ିଶାର ରାଜଧାନୀର ସାଂସଦଙ୍କୁ ଯଦି ଏଭଳି ବ୍ୟବହାର କରାଯାଉଛି ତାହେଲେ ସାଧାରଣ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି ଜଣାପଡ଼ୁଛି ସାଂସଦ ଆଜି ନିଜେ କହିଛନ୍ତି ମୁଁ ସୁରକ୍ଷିତ ନୁହେଁ ଏହା ବହୁତ ବଡ଼ ସାଂଘାତିକ ଘଟଣା ଯଦି ରାଜ୍ୟ ସରକାର ଜଣେ ମହିଳା ସାଂସଦଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯାହା ଚିନ୍ତାର ବିଷୟ ସାଂସଦଙ୍କ ସୁରକ୍ଷାକୁ ଠିକ୍ କରିବା ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶରେ ସହଯୋଗୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଯେପରି ଭାବେ ଭୁବନେଶ୍ୱର ସାଂସଦଙ୍କୁ ପ୍ରାୟୋଜିତ ଭାବେ ବିରୋଧ କରାଯାଉଛି ଏହାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍